ଶ୍ରୀ ରାଧେକୃଷ୍ଣ। ଆଜି ମୁଁ ଶ୍ରୀମଦ୍ ଭଗବତ ଗୀତାର ପୃଷ୍ଠଭୂମି ବିଷୟରେ କିଛି କହିବି। ଯଦିଓ ଭଗବତ ଗୀତାର ବ୍ୟାପକ ପ୍ରକାଶନ ଓ ପଠନ ହୋଇଆସୁଛି, କିନ୍ତୁ ମୂଳତଃ ଏହା ସଂସ୍କୃତ ମହାକାବ୍ୟ ମହାଭାରତର ଏକ ଆଖ୍ୟାନ। ମହାଭାରତ ବର୍ତ୍ତମାନ କଳିଯୁଗର ସମସ୍ତ ଘଟଣା ବିବରଣୀ ପ୍ରଦାନ କରେ। କଳିଯୁଗର ପ୍ରାରମ୍ଭରେ ଆଜକୁ 5000 ବର୍ଷ ପୂର୍ବେ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ତାଙ୍କର ପ୍ରିୟ ଭକ୍ତ ଓ ସଖା ଅର୍ଜୁନଙ୍କୁ ଭଗବତ ଗୀତାର ବ୍ୟାଖ୍ୟାନ ପ୍ରଦାନ କରିଥିଲେ। ସେମାନଙ୍କର ଆଲୋଚନା ଯୁଦ୍ଧାରମ୍ଭର ଅବ୍ୟବହିତ ପୂର୍ବରୁ ଘଟିଥିଲା, ଯାହା ମାନବୀୟ ଇତିହାସର ସବୁଠାରୁ ମହାନ ଦାର୍ଶନିକ ତଥା ଧାର୍ମିକ ବାର୍ତ୍ତା ସ୍ୱରୂପ ଥିଲା। ଏହା ଧୃତରାଷ୍ଟ୍ରଙ୍କ ଶତପୁତ୍ର ଏବଂ ତାଙ୍କର କନିଷ୍ଠ ପିତା ପାଣ୍ଡୁଙ୍କର ପୁତ୍ର ପାଣ୍ଡବଙ୍କ ମାଧ୍ୟମରେ ଭ୍ରାତୃବିବାଦ ସମ୍ବନ୍ଧିତ ଥିଲା। ଧୃତରାଷ୍ଟ୍ର ଏବଂ ପାଣ୍ଡୁ ଉଭୟ କୁରୁବଂଶରେ ଜନ୍ମଗ୍ରହଣ କରିଥିଲେ। ଏହି କୁରୁବଂଶ ମହାରାଜ ଭରତଙ୍କଠାରୁ ଆରମ୍ଭ, ଯାହାର ନାମ ଅନୁସାରେ ମହାଭାରତ ନାମିତ ହୋଇଅଛି। ଜ୍ୟେଷ୍ଠ ଭ୍ରାତା ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିବାରୁ ଅନୁଜ ପାଣ୍ଡୁ ସିଂହାସନ ଗ୍ରହଣ କରିଥିଲେ। ଯେତେବେଳେ ପାଣ୍ଡୁଙ୍କର ଖୁବ୍ କମ୍ ବୟସରେ ଦେହାନ୍ତ ଘଟିଲା, ସେତେବେଳେ ତାଙ୍କର ପଞ୍ଚପୁତ୍ର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କର ଲାଳନ ପାଳନର ଦାୟିତ୍ୱ ଧୃତରାଷ୍ଟ୍ରଙ୍କ ଅଧୀନକୁ ଚାଲି ଆସିଥିଲା। ଧୃତରାଷ୍ଟ୍ରଙ୍କର ପୁତ୍ରଗଣ ଏବଂ ପାଣ୍ଡୁଙ୍କର ପୁତ୍ରଗଣ ଗୋଟିଏ ରାଜ ପରିବାରରେ ଲାଳିତ ପାଳିତ ହେଉଥିଲେ। ଉଭୟେ ପ୍ରସିଦ୍ଧ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଅଧୀନରେ ଯୁଦ୍ଧ ବିଦ୍ୟା ଶିକ୍ଷା କରୁଥିଲେ ଏବଂ ଅତି ସମ୍ମାନାସ୍ପଦ ପିତାମହ ଭୀଷ୍ମଙ୍କ ଦ୍ୱାରା ରାଜକୀୟ ବିଦ୍ୟା ଶିକ୍ଷା ଲାଭ କରିଥିଲେ। ଏହା ସତ୍ତ୍ୱେ ଧୃତରାଷ୍ଟ୍ରଙ୍କର ପୁତ୍ରଗଣ, ମୁଖ୍ୟତଃ ଦୁର୍ଯ୍ୟୋଧନ, ପାଣ୍ଡବମାନଙ୍କୁ ଘୃଣା ଓ ଈର୍ଷା ଚକ୍ଷୁରେ ଦେଖୁଥିଲା। ଅନ୍ଧ ଓ ଦୁର୍ବଳ ମନା ରାଜା ଧୃତରାଷ୍ଟ୍ର ପାଣ୍ଡବମାନଙ୍କ ପରିବର୍ତ୍ତେ ରାଜ୍ୟର ରାଜ୍ୟ ସିଂହାସନ ନିଜ ପୁତ୍ରମାନଙ୍କୁ ଦେବାକୁ ଚାହୁଁଥିଲେ। ତେଣୁ ଧୃତରାଷ୍ଟ୍ରଙ୍କ ପରାମର୍ଶ କ୍ରମେ ଦୁର୍ଯ୍ୟୋଧନ ପାଣ୍ଡୁଙ୍କର ଯୁବ ପୁତ୍ରଗଣଙ୍କୁ ମାରିଦେବା ପାଇଁ ବିଭିନ୍ନ ଯୋଜନା କରୁଥିଲା। ପାଣ୍ଡବମାନେ ସେମାନଙ୍କର କନିଷ୍ଠ ପିତା ପୁଣ୍ୟାତ୍ମା ବିଦୁର ଓ ମାମପୁତ୍ର ଭାଇ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଅନେକ ବିପତ୍ତିରୁ ଅଳ୍ପକେ ରକ୍ଷା ପାଇଥିଲେ। ପରମେଶ୍ୱର ଶ୍ରୀକୃଷ୍ଣ ଜଣେ ସାଧାରଣ ମଣିଷ ନଥିଲେ। ସେ ଥିଲେ ପରମ ବ୍ରହ୍ମ, ଯିଏକି ଅବତାର ଲୀଳାରେ ପ୍ରସିଦ୍ଧ ରାଜବଂଶର ପୁତ୍ର ରୂପେ ଆବିର୍ଭୂତ ହୋଇଥିଲେ। ସେ ମଧ୍ୟ ପାଣ୍ଡୁଙ୍କର ସ୍ତ୍ରୀ ବା ପାଣ୍ଡବମାନଙ୍କର ମାତା କୁନ୍ତି ବା ପୃଥାଙ୍କର ପୁତୁରା ରୂପେ ସମ୍ବୋଧିତ ଥିଲେ। ତେଣୁ ଉଭୟ ବନ୍ଧୁ ଓ ଧର୍ମ୍ୟଧାରୀ ଭାବରେ କୃଷ୍ଣ ପାଣ୍ଡବମାନଙ୍କର ପକ୍ଷ ଗ୍ରହଣ କରି ସେମାନଙ୍କୁ ସୁରକ୍ଷା ଦେଇଥିଲେ। ପରିଶେଷରେ ଚତୁର ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଦ୍ୟୁତ କ୍ରୀଡ଼ା ପାଇଁ ଆହ୍ୱାନ କଲା। ଏହି କପଟ କ୍ରୀଡ଼ା ପ୍ରତିଯୋଗିତାରେ ଦୁର୍ଯ୍ୟୋଧନ ଓ ତାର ଭ୍ରାତୃଗଣ ଦ୍ରୌପଦୀଙ୍କୁ ଅଧିକାର କରିନେଇଥିଲେ। ଦ୍ରୌପଦୀ ପାଣ୍ଡବମାନଙ୍କର ପତିବ୍ରତା ଓ ସତୀ ସାଧ୍ୱୀ ପତ୍ନୀ ଥିଲେ। ଦ୍ରୌପଦୀକୁ ଅପମାନିତ କରିବା ଉଦ୍ଦେଶ୍ୟରେ କୁରୁ ରାଜସଭାରେ ଅନେକ ରାଜା ଓ ରାଜକୁମାରମାନଙ୍କ ସମ୍ମୁଖରେ କୌରବମାନେ ତାଙ୍କୁ ଉଲଗ୍ନ କରିବାକୁ ଚେଷ୍ଟା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ କୃପା ତାଙ୍କୁ ସେଥିରୁ ରକ୍ଷା କରିଥିଲା। ଦ୍ୟୁତ କ୍ରୀଡ଼ାରେ ପରାସ୍ତ ହୋଇ ପାଣ୍ଡବମାନେ ନିଜର ରାଜ୍ୟ ହରାଇବା ସହିତ 13 ବର୍ଷର ବନବାସ କରିବାକୁ ବାଧ୍ୟ ହୋଇଥିଲେ। ବନବାସରୁ ଫେରି ପାଣ୍ଡବମାନେ ସେମାନଙ୍କର ନ୍ୟାୟଗତ ସିଂହାସନ ଫେରି ପାଇବାକୁ ଦୁର୍ଯ୍ୟୋଧନକୁ ଅନୁରୋଧ କରିଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ପରିଶେଷରେ ପାଣ୍ଡବମାନେ ଅତିକ୍ରମେ 5ଟି ଗ୍ରାମ ଦୁର୍ଯ୍ୟୋଧନକୁ ମାଗିଥିଲେ, କିନ୍ତୁ ଅହଙ୍କାରୀ ଦୁର୍ଯ୍ୟୋଧନ ସେମାନଙ୍କୁ ସୁଚର୍ଗ ମେଦିନୀ ଦେବା ପାଇଁ ମଧ୍ୟ ମନା କରିଦେଇଥିଲେ। ଏସବୁ ସତ୍ତ୍ୱେ ପାଣ୍ଡବମାନେ ଅତୀବ ସହିଷ୍ଣୁ ଏବଂ କ୍ଷମାଶୀଳ ଥିଲେ, କିନ୍ତୁ ପରିଶେଷରେ ଯୁଦ୍ଧ ହେବା ନିଶ୍ଚିତ ହୋଇପଡ଼ିଥିଲା। ପୃଥିବୀର ସମସ୍ତ ରାଜପୁତ୍ର ଦୁଇ ପକ୍ଷର ସମର୍ଥକ ଭାବରେ ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ ହୋଇଥିଲେ। କିଛି କୌରବ ପକ୍ଷରେ ଓ ଆଉ କିଛି ପାଣ୍ଡବ ପକ୍ଷରେ ଅନ୍ତର୍ଭୁକ୍ତ ହୋଇଥିଲେ। କୃଷ୍ଣ ନିଜେ ପାଣ୍ଡବମାନଙ୍କ ପକ୍ଷରୁ ଦୂତ ଭାବରେ ଧୃତରାଷ୍ଟ୍ରଙ୍କ ରାଜସଭାକୁ ଯାଇ ଯୁଦ୍ଧ ନ କରି ଶାନ୍ତି ପ୍ରସ୍ତାବ ପ୍ରଦାନ କରିଥିଲେ। ଯେତେବେଳେ କୃଷ୍ଣଙ୍କର ପ୍ରସ୍ତାବକୁ ଧୃତରାଷ୍ଟ୍ର ଓ ତାଙ୍କର ପୁତ୍ରଗଣ ଅଗ୍ରାହ୍ୟ କରିଦେଇଥିଲେ, ସେତେବେଳେ ଯୁଦ୍ଧ ଅବଶ୍ୟମ୍ଭାବୀ ହୋଇପଡ଼ିଥିଲା। ଅତ୍ୟନ୍ତ ଧର୍ମନୀତି ସମ୍ପନ୍ନ ପାଣ୍ଡବମାନେ ଜାଣିପାରିଥିଲେ ଯେ ଶ୍ରୀକୃଷ୍ଣ ପରମ ପୁରୁଷ ଭଗବାନ। ଅପରପକ୍ଷେ ଧୃତରାଷ୍ଟ୍ରଙ୍କର ଅଧାର୍ମିକ ପୁତ୍ରଗଣ ଏହା ଜାଣିପାରି ନଥିଲେ। ଭଗବାନ କୃଷ୍ଣ ଦୁଇ ପକ୍ଷର ଅନୁରୋଧ ଅନୁସାରେ ଯୁଦ୍ଧରେ ନିଜେ ଅସ୍ତ୍ର ଧାରଣ କରିନେବା ପାଇଁ କରିବେ ନାହିଁ, କିନ୍ତୁ ଯିଏ ଆଗ୍ରହ ପ୍ରକାଶ କରିବେ ତା ପକ୍ଷରେ ଅପରିମିତ ଶକ୍ତି ଅଧିକାରୀ ଯାଦବ ସୈନ୍ୟବାହିନୀ ରହିବେ ଓ ଅପର ପକ୍ଷରେ ଭଗବାନ କୃଷ୍ଣ କେବଳ ଜଣେ ପରାମର୍ଶଦାତା ରୂପେ ରହିବେ। ଏହି ସର୍ତ୍ତ ଅନୁସାରେ ଅସାଧାରଣତଃ ରାଜନୈତିକ ଦୁର୍ଯ୍ୟୋଧନ କୃଷ୍ଣଙ୍କ ପକ୍ଷ ନ ଚାହିଁ କୃଷ୍ଣଙ୍କର ସୈନ୍ୟବାହିନୀକୁ ନେଇଥିଲା। କିନ୍ତୁ ପାଣ୍ଡବମାନେ ଏକମାତ୍ର ଶ୍ରୀକୃଷ୍ଣଙ୍କୁ ତାଙ୍କର ସମର୍ଥକ ଭାବରେ ପାଇ ଅତି ଖୁସି ହୋଇଥିଲେ। ଏହିପରି ଭାବେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥୀ ହୋଇଥିଲେ। ଦୁଇ ପକ୍ଷର ସେନାବାହିନୀ ଯୁଦ୍ଧ ପାଇଁ ଉଦ୍ୟତ ଥିବା ସମୟରେ ଧୃତରାଷ୍ଟ୍ର ତାଙ୍କର ସଚିବ ସଞ୍ଜୟକୁ ଉଦ୍ବିଗ୍ନତାର ସହିତ ଯୁଦ୍ଧର ଘଟଣାବଳୀ ଜାଣିବାକୁ ପଚାରିଥିଲେ ଯେ ସେମାନେ କ'ଣ କଲେ। ଏହି ପରିପ୍ରେକ୍ଷୀରେ ଭଗବତ ଗୀତାର ଉଦ୍ଭୂତ ହୋଇଥିଲା। ଏହି ପ୍ରକାର ଭଗବତ ଗୀତାର ସମଗ୍ର ପୃଷ୍ଠଭୂମି ପ୍ରସ୍ତୁତ ହୋଇଥିଲା। କେବଳ ଏହାର ଅନୁବାଦ ତଥା ଭାଷ୍ୟର ସଂକ୍ଷିପ୍ତ ଟିପ୍ପଣୀ ଆବଶ୍ୟକତା ଥିଲା। ସାଧାରଣ ଅନୁବାଦକଗଣ ଭଗବତ ଗୀତାର ଇଂରାଜୀ ଅନୁବାଦ କରିବା ସମୟରେ ମହାଭାରତକୁ ଏକ ସାଧାରଣ ଏବଂ ଆକର୍ଷଣୀୟ ପୌରାଣିକ ଘଟଣା ବୋଲି ବର୍ଣ୍ଣନା କରିଥାନ୍ତି। ଏଥିସହିତ ସେମାନେ ନିଜର ବ୍ୟକ୍ତିଗତ ଚିନ୍ତନ ଆଧାରରେ ଶ୍ରୀକୃଷ୍ଣଙ୍କୁ ଜଣେ ଇତିହାସ ପ୍ରସିଦ୍ଧ ମହାନ ବ୍ୟକ୍ତି ଭାବରେ ଗ୍ରହଣ କରନ୍ତି। କିନ୍ତୁ ଗୀତାର ଲକ୍ଷ୍ୟ ଏବଂ ବିଷୟବସ୍ତୁ ହେଉଛି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଯାହା ଗୀତା ନିଜେ କୁହନ୍ତି। ଏହି ଅନୁବାଦ ତଥା ଏହା ସହିତ ଥିବା ଭାଷ୍ୟ କୃଷ୍ଣଙ୍କ ଆଡ଼କୁ ନିର୍ଦ୍ଦେଶିତ କରିଥାଏ। ଏହା ଶ୍ରୀକୃଷ୍ଣଙ୍କ ଠାରୁ ପାଠକଙ୍କୁ ଦୂରେଇ ଦିଏ ନାହିଁ। ଏହି ପ୍ରକାର ଭଗବତ ଗୀତା ମୌଳିକ ରୂପରେ ପ୍ରସ୍ତୁତ ହୋଇଅଛି। ଯେହେତୁ ଭଗବତ ଗୀତାର ବିଷୟବସ୍ତୁ କୃଷ୍ଣଙ୍କ ଦ୍ୱାରା କଥିତ ଏବଂ ଅନ୍ତତଃଗତ କୃଷ୍ଣ ହିଁ ଏହାର ଲକ୍ଷ୍ୟ ଅଟନ୍ତି, ଏହି ବିଶେଷତାକୁ ଦୃଷ୍ଟି ଦିଆଯାଇ ଭଗବତ ଗୀତା ଅନୁଦିତ ହୋଇଛି। ବର୍ତ୍ତମାନ ଶ୍ରୀମଦ୍ ଭାଗବତ ଗୀତାର ପୃଷ୍ଠଭୂମି ସରିଲା। ଏହାପରେ ମୁଁ ଉପକ୍ରମଣିକା କହିବି। ରହୁଛି ବର୍ତ୍ତମାନ। ନମସ୍କାର। ଜୟ ଜଗନ୍ନାଥ। ଜୟ ଶ୍ରୀ ରାଧେ କୃଷ୍ଣ।